ମୁଁ ନଟବର ସେଠି ଶାରୀରିକ ଶିକ୍ଷା ଶିକ୍ଷକ ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାର ଡେଲାଙ୍ଗ ଆଜି ସାରା ଭାରତବର୍ଷ ପାଳନ କରୁଛି ତାର 75ତମ ସାଧାରଣତନ୍ତ୍ର ଦିବସ। ସେହି ଅବସରରେ ଆମ ରାଧାକାନ୍ତ ବିଦ୍ୟାପୀଠ ଷ୍ଟେସନ ବଜାର ଡେଲାଙ୍ଗ ଆଜି ପାଳନ କରୁଛି ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସ। ଏହି ଉତ୍ସବ ଅତି ପବିତ୍ର ଉତ୍ସବ। ଏହି ଉତ୍ସବରେ ଆମ ସମ୍ବିଧାନ ଆଜି ପ୍ରଣୟନ କରାଯାଇଥିଲା। ସମ୍ବିଧାନକୁ ମନେ ରଖିବା ପାଇଁ, ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଆମେ ଆଜି ରାଧାକାନ୍ତ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀଙ୍କୁ ନେଇକି ଆମେ ଆଜି ମହା ଆନନ୍ଦରେ, ମହା ଆଡ଼ମ୍ବରରେ ପାଳନ କରିଥିଲୁ। ସର୍ବପ୍ରଥମେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସ୍କାଉଟ୍ ଏବଂ ଗାଇଡ଼ର ଯେଉଁମାନେ କି କଲର ପାର୍ଟି, ସେମାନେ ଅଫିସରୁ ପାଛୋଟି ଆଣିଥିଲେ। ପାଛୋଟି ଆଣିବା ଅବସରରେ ପ୍ରଥମେ ସାର୍ଙ୍କୁ ଆମ ଲିଡର ଯିଏ, ଟ୍ରୁପ୍ର ଲିଡର ଯିଏ, ସିଏ ଆସି ସାର୍ଙ୍କୁ ଅଭିବାଦନ ଜଣାଇଥିଲା। ତାପରେ ସାର୍ଙ୍କୁ ପାଛୋଟି ନେଇ ଯିଏ ଆମର ଅତିଥିମାନେ ଥିଲେ ତାଙ୍କୁ ମଧ୍ୟ ପାଛୋଟି ନେଇ ପିଲାଙ୍କୁ 10ଟି ଟ୍ରିପ୍ରେ ଆମେ ଭାଗ କରୁଥିଲୁ ପିଲାମାନଙ୍କୁ ନେଇକି। ସେଣେ ସାରେ ପଡ଼ିଆ ଏବଂ ପିଲାଙ୍କୁ ଭ୍ରମଣ କରି ପିଲାଙ୍କ ସହିତ ପିଲାଙ୍କର କିଭଳି ଭାବରେ ବେଶପୋଷାକ ଆଜିର ଥିଲା, ତାଙ୍କର ଗେଟଅପ୍ କିଭଳି ଭାବରେ ଥିଲା, ସାର୍ ସେମାନଙ୍କୁ ନିରୀକ୍ଷଣ କରିଥିଲେ। ପ୍ୟାରେଡ ନିରୀକ୍ଷଣ କରିକି ଆସିବା ପରେ ଆମର ପିଲା ପତାକା ଉତ୍ତୋଳନ କଲୁ। ପତାକା ଉତ୍ତୋଳନ କରିବା ସହିତ ମଧ୍ୟ ପିଲାମାନେ ମାର୍ଚ୍ଚ ଫାଷ୍ଟ କରିଥିଲେ, ଯାହାକି ଲାଲକିଲ୍ଲାରେ ଆମର ଯେଉଁଭଳି ଢାଞ୍ଚାରେ ଆମ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଢାଞ୍ଚାରେ ପାଳନ କରୁଛନ୍ତି, ସାରା ଭାରତବର୍ଷରେ ଯେଉଁଭଳି ମାନେ ଆଜି ମହାଆନନ୍ଦରେ ପାଳନ କରୁଛନ୍ତି, ସେ ଆର୍ମି କୁହନ୍ତୁ, ସବୁ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯେକୌଣସି ଅନୁଷ୍ଠାନ ସବୁ ପାଳନ କରୁଥିବା ସାଧାରଣତନ୍ତ୍ର ଦିବସକୁ ଆମେ ପିଲାମାନେ ମଧ୍ୟ ଏଠି ପାଳନ କରିଥିଲେ। ତତ୍ସହିତ ପ୍ରଥମେ ଆମେ ରଖିଥିଲୁ କଲର ପାର୍ଟି, ଲିଡର ତାଙ୍କୁ ପାଛୋଟି ନେଇ ଆସୁଥିଲେ। ତାପରେ ବ୍ୟାଣ୍ଡ ରଖିଥିଲୁ, ବ୍ୟାଣ୍ଡ ପରେ ରଖିଥିଲୁ ଆମେ ସ୍କାଉଟ୍, ତାପରେ ରଖିଥିଲୁ ଗାଇଡ଼, ସ୍କାଉଟ୍ ମାନେ ଟ୍ରୁପ୍, ଗାଇଡ଼ କମ୍ପାନୀ, ତାପରେ ରଖିଥିଲୁ ଆମେ ଓଡ଼ିଶା ପୋଲିସ। ପିଲାମାନଙ୍କୁ ନେଇକି ଆମେ ଓଡ଼ିଶା ପୋଲିସ ପୋଷାକ ପିନ୍ଧିକି ତାଙ୍କୁ ସେଇଭଳି ଭାବରେ ନେଇକି ଆସିଥିଲୁ। ତା ସହିତ ରଖିଥିଲୁ ଆମେ ଓଡ଼ିଶା ଫାୟାରମ୍ୟାନ୍ ମାନେ। ତାପରେ ରଖା ହେଇଥିଲା ଆମର ଗାର୍ଲସ ୟୁନିଟ୍ କରାହେଇଥିଲା, ଯାହାକି ଆର୍ମି ୱିଙ୍ଗରେ ଆର୍ମି ବେଶ ପୋଷାକରେ ପିଲାମାନଙ୍କର ଯେଉଁ ବର୍ଦ୍ଦି, ତାହା ହେଉଛି ଆଜି ପିଲାମାନଙ୍କ ମଧ୍ୟରେ ଆହୁରି ଉତ୍ସାହ ଆଣିଛି ଯେ ମୋ ଦେଶର ସୈନିକମାନେ ଯେଭଳି ଭାବରେ ଅତୀତରେ ଦେଶ ପାଇଁ ବଳିଦାନ ଦେଇଥିଲେ, ସେଇଭଳି ମଧ୍ୟ ତାଙ୍କର ଆଜି ଗୋଟେ ମନରେ ସଞ୍ଚାରଣ ହୋଇଛି ଯେ ଝିଅମାନେ କେମିତି ଅଧିକ ସଂଖ୍ୟାରେ ଯୋଗଦାନ କରିବେ ଭାରତୀୟ ସୈନ୍ୟ ବିଭାଗରେ। ସେଥିପାଇଁ ମାନେ ତାଙ୍କ ମନରେ ଗୋଟେ ଶପଥ ପାଠ ଆମେ କରେଇଥିଲୁ। ଦେଶରେ ଯେଉଁଭଳି ଭାବରେ ଆମର ଚାଲିଛି, ଆମର ନିରାପତ୍ତା ହେଉ, ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ହେଉ, ସବୁ କ୍ଷେତ୍ରରେ କେମିତି ପାରଙ୍ଗମ ହେବା ପାଇଁ ତାଙ୍କର ବାର୍ତ୍ତା ଆମେ ଆଜି ଦେଇଥିଲୁ ସେମାନଙ୍କୁ। ତାଙ୍କ ପରେ ରଖା ହେଇଥିଲା ପିଲାମାନଙ୍କ ଭିତରେ ଆମ ଜେନେରାଲ ପିଲାମାନଙ୍କୁ ରଖିଥିଲୁ। ସ୍କୁଲର ପିଲାମାନଙ୍କୁ ଦୁଇ ଭାଗ କରିଥିଲୁ, ଗାର୍ଲସ ୟୁନିଟ୍ ଏବଂ ବଏଜ୍ ୟୁନିଟ୍। ଏଇଭଳି ଭାବରେ ଆମେ ମାର୍ଚ୍ଚ ଫାଷ୍ଟ କରିଥିଲୁ। ମାର୍ଚ୍ଚ ଫାଷ୍ଟ କରିବା ପରେ ଆମେ ସମସ୍ତେ ଯାଇଥିଲୁ ରାଷ୍ଟ୍ରୀୟ ଅଭିବାଦନ, ରାଷ୍ଟ୍ରୀୟ ସାଲ୍ୟୁଟ୍ ପ୍ରଦାନ ପରେ ଆମେ ସେଠୁ ବଜାର ପରିଭ୍ରମଣ କରିଥିଲୁ। ମହା ଆଡ଼ମ୍ବରରେ ଆମର ବାହାରିଥିଲା ପ୍ରଜ୍ଞାପନ ମେଢ଼। ବାଜିରାଉତ ଯିଏକି ବ୍ରିଟିଶ ମାନଙ୍କୁ ମାନେ ଡଙ୍ଗା ପାରି କରିପାରିନଥିଲେ, ନଈ ପାରି କରିପାରିନଥିଲେ, ଯେ ବ୍ରିଟିଶ ମାନେ ଆମ ଦେଶକୁ ଯେଉଁଭଳି ଲୁଣ୍ଠନ କରିଥିଲେ, ଯେଉଁଭଳି ଅତ୍ୟାଚାର କରିଥିଲେ, ସେ ଛୋଟିଆ ପିଲାଟି ହେଲେ ବି 12 ବର୍ଷର ବାଜିରାଉତ ହେଲେ ମଧ୍ୟ ସେଇ କଥାକୁ ମନେ ରଖିବା ପାଇଁ ଆମେ ସେମିତି ପିଲାମାନେ ସେଇଭଳି ଆଗକୁ ଆମ ଦେଶକୁ ଭଲ ପାଇବା ପାଇଁ, ପ୍ରେମ କରିବା ପାଇଁ ସେଇ ବାର୍ତ୍ତା ହେଇଛି ବାଜିରାଉତ ପାଇଁ ଆମେ ଗୋଟେ ଡଙ୍ଗା ପ୍ରଜ୍ଞାପନ ମେଢ଼ରେ ରଖିଥିଲୁ। ତାପରେ ଯେଉଁମାନେ ଅଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ମାନେ, ଗାନ୍ଧିଜୀ କୁହନ୍ତୁ, ନେହେରୁ କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଆଉ ଶାସ୍ତ୍ରୀ କୁହନ୍ତୁ, ସମସ୍ତଙ୍କର ଆମେ ଫଟୋଚିତ୍ର ଶୋ ପ୍ରଦର୍ଶନ କରିଥିଲୁ। ଆଉ ସାରେ ଯାହା ସାହା ତାଳେ ତାଳେ ପିଲାମାନେ ମାର୍ଚ୍ଚ ଫାଷ୍ଟ କରିଥିଲେ, ମାର୍ଚିଂ କରିଥିଲେ, କଦମ ତାଲ କରିଥିଲେ। ସବୁ କରି ପିଲାମାନେ କ'ଣ କଲେ, ବଜାର ପରିଭ୍ରମଣ କଲେ।